ପ୍ରଭୁ ଶ୍ରୀକୃଷ୍ଣ କିପରି ସତ୍ୟଭାମା, ସୁଦର୍ଶନ ଓ ଗରୁଡ଼ଙ୍କ ଗର୍ବ ଭାଙ୍ଗିଥିଲେ। ଆପଣମାନଙ୍କୁ ଓଡ଼ିଆ ଜଣା ଅଜଣା କଥା ପରିବାରକୁ ସ୍ୱାଗତ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି କଥା ଦ୍ୱାପର ଯୁଗର, ଯେଉଁ ସମୟରେ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ। ଏକଦା ଶ୍ରୀକୃଷ୍ଣଙ୍କ ସହ ସିଂହାସନରେ ସତ୍ୟଭାମା ବିରାଜମାନ କରିଥିଲେ ଓ ତାଙ୍କ ନିକଟରେ ସୁଦର୍ଶନ ଓ ଗରୁଡ଼ ଥିଲେ। ଏହି ସମୟରେ ସତ୍ୟଭାମାଙ୍କ ନିଜ ରୂପକୁ ନେଇ ଗର୍ବ ସୃଷ୍ଟି ହୋଇଥିଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଆପଣ ତ ତ୍ରେତୟା ଯୁଗରେ ରାମ ଅବତାର ନେଇଥିଲେ। ଆପଣଙ୍କ ସହ ସୀତା ଥିଲେ। କ'ଣ ସୀତା ମୋଠୁ ଅଧିକ ସୁନ୍ଦରୀ ଥିଲେ, ନା ମୁଁ ସୀତାଙ୍କଠୁ ଅଧିକ ସୁନ୍ଦରୀ? ସତ୍ୟଭାମାଙ୍କ କଥା ଗରୁଡ଼ ଓ ସୁଦର୍ଶନ ଶୁଣୁଥିଲେ। ତାଙ୍କ ମନରେ ମଧ୍ୟ ଅହଙ୍କାର ଆସିଲା। ଗରୁଡ଼ କହିଲେ, ପ୍ରଭୁ, ମୁଁ ଆପଣଙ୍କ ବାହନ। କ'ଣ ମୋଠୁ ଅଧିକ ବେଗରେ କେହି ଗତି କରିପାରେ? ସୁଦର୍ଶନ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଅନେକ ଯୁଦ୍ଧରେ ବିଜୟପ୍ରାପ୍ତ କରାଇଛି। କ'ଣ ମୋଠୁ ଅଧିକ ଶକ୍ତିଶାଳୀ କେହି ଆଉ ଅଛନ୍ତି? ଭଗବାନ ଶ୍ରୀକୃଷ୍ଣ ଏହି ତିନି ଜଣଙ୍କ କଥା ଶୁଣି ମନେ ମନେ ମନ୍ଦ ମନ୍ଦ ହସିଲେ ଓ ଭାବିଲେ, ଏହି ତିନି ଜଣଙ୍କର ମନରେ ଗର୍ବ ଓ ଅହଙ୍କାର ଆସିଯାଇଛି। ଏହାକୁ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ ମନେ ମନେ ଏକ ଉପାୟ ବିଚାର କଲେ। ଗରୁଡ଼ଙ୍କୁ କହିଲେ, ତମେ ଯାଅ, ହନୁମାନଙ୍କୁ ଖବର ଦେବ, ପ୍ରଭୁ ରାମ ତମକୁ ଦ୍ୱାରିକାରେ ଅପେକ୍ଷା କରିଛନ୍ତି। ଯଥାଶୀଘ୍ର ଯାଇ ଦ୍ୱାରିକା ରାଜପ୍ରାସାଦରେ ପହଞ୍ଚ। ପ୍ରଭୁଙ୍କ ଆଦେଶ ଶୁଣି କ୍ଷିପ୍ର ଗତିରେ ଗରୁଡ଼ ହନୁମାନଙ୍କୁ ନିକଟକୁ ସଙ୍ଗେ ସଙ୍ଗେ ଚାଲିଗଲେ। ଏପଟେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଲେ, ତୁମେ ସୀତାଙ୍କ ବେଶରେ ସଜେଇ ହୁଅ ଓ ପ୍ରଭୁ ଶ୍ରୀକୃଷ୍ଣ ନିଜକୁ ରାମଙ୍କ ବେଶରେ ସଜେଇ ହେଲେ। ସତ୍ୟଭାମା ଓ ଶ୍ରୀକୃଷ୍ଣ ରାମ ସୀତା ବେଶରେ ସିଂହାସନରେ ଉପବେଶନ କଲେ। ପ୍ରଭୁ ଶ୍ରୀକୃଷ୍ଣ ସୁଦର୍ଶନକୁ ଆଦେଶ ଦେଲେ, ତମେ ଯାଇ ଦ୍ୱାର ମୁହଁରେ ପ୍ରହରା ଦେବ, କାହାକୁ ମଧ୍ୟ ଭିତରକୁ ଆସିବାକୁ ଦେବ ନାହିଁ। ସୁଦର୍ଶନ ପ୍ରଭୁଙ୍କ ଆଦେଶ ଅନୁସାରେ ଦ୍ୱାରରେ ଯାଇ ପ୍ରହରା ଦେଲେ। ଏପଟେ ଗରୁଡ଼ ହନୁମାନଙ୍କ ନିକଟରେ ପହଞ୍ଚି କହିଲେ କି ପ୍ରଭୁ ରାମ ଆପଣଙ୍କୁ ଦ୍ୱାରିକା ରାଜମହଲରେ ଅପେକ୍ଷା କରିଛନ୍ତି ଓ ଉପସ୍ଥିତ ହେବାକୁ ବାର୍ତ୍ତା ଦେଇଛନ୍ତି। ଆପଣ ମୋ ପିଠିରେ ବସନ୍ତୁ, ମୁଁ ଶୀଘ୍ର ପହଞ୍ଚାଇ ଦେବି। ହନୁମାନ ବିନମ୍ରତାର ସହ କହିଲେ, ଆପଣ ଫେରିଯାଆନ୍ତୁ, ମୁଁ ଯଥାଶୀଘ୍ର ଯାଇ ଉପସ୍ଥିତ ହେଉଛି। ଗରୁଡ଼ ଫେରିଗଲେ ଓ ମନେ ମନେ ଭାବିଲେ, ଏହି ବୃଦ୍ଧ ତାର ମନ୍ଥର ଗତିରେ କେତେବେଳେ ଯାଇ ପହଞ୍ଚିବ ତାର ଠିକଣା ନାହିଁ। ଭାବି ମନେ ମନେ ହସିଲେ। ଗରୁଡ଼ ଯେତେବେଳେ ଯାଇ ଦ୍ୱାରିକା ରାଜପ୍ରାସାଦରେ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଲେ, ଦେଖିଲେ ହନୁମାନ ରାମରୂପୀ ଶ୍ରୀକୃଷ୍ଣଙ୍କ ପାଦସେବା କରୁଛନ୍ତି। ଗରୁଡ଼ ମନେ ମନେ ଭାବିଲେ, ଏ ମୋଠୁ ଏତେ ଶୀଘ୍ର କେମିତି ପହଞ୍ଚିଲେ? କ'ଣ ମୋଠୁ ୟାଙ୍କର ଗତି ଅଧିକ ତୀବ୍ର? ଗରୁଡ଼ ନିଜର ଗର୍ବ ଯୋଗୁଁ ଲଜ୍ଜିତ ଅନୁଭବ କଲେ। ଶ୍ରୀକୃଷ୍ଣ ହନୁମାନଙ୍କୁ କହିଲେ, ତମେ କିପରି ରାଜମହଲକୁ ବିନା ବାଧାରେ ପ୍ରବେଶ କଲ? କ'ଣ ତମର ପଥ କେହି ଓଗାଳିଲେନି? ବିନା ବାଧାରେ ପ୍ରବେଶ କରିବାକୁ ଦେଇଦେଲେ? ହନୁମାନ ବିନମ୍ରତାର ସହ ହାତ ଯୋଡ଼ି ନିଜ ମୁଖରୁ ସୁଦର୍ଶନକୁ ବାହାର କଲେ ଓ କହିଲେ, ପ୍ରଭୁ, ମୋତେ କ୍ଷମା କରନ୍ତୁ। ଇଏ ମୋତେ ଭିତରକୁ ଆସିବାକୁ ବାଧା ଦେଉଥିଲେ। ମୁଁ ଆପଣଙ୍କୁ ଭେଟିବାକୁ ବ୍ୟାକୁଳ ଥିଲି, ତେଣୁ ତାଙ୍କୁ ନିଜ ମୁଖରେ ଗ୍ରାସ କରିଦେଲି। ଶ୍ରୀକୃଷ୍ଣ ସୁଦର୍ଶନଙ୍କ ଆଡ଼କୁ ଅନାଇଲେ, ହେଲେ ସୁଦର୍ଶନ ଲଜ୍ଜାରେ ନିଜ ମସ୍ତକକୁ ତଳକୁ କରିଦେଲେ। ହନୁମାନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଆପଣ ପ୍ରଭୁ ରାମଙ୍କ ରୂପରେ ସିଂହାସନରେ ବସିଛନ୍ତି ଓ ସତ୍ୟଭାମାଙ୍କୁ ଅନାଇ କହିଲେ, ହେଲେ ଆପଣ ଜଣେ ଦାସୀଙ୍କୁ କିପରି ମାତା ସୀତାଙ୍କ ରୂପରେ ଆପଣଙ୍କ ନିକଟରେ ବସିବାକୁ ଅନୁମତି ଦେଲେ? ସତ୍ୟଭାମା ଲଜ୍ଜିତ ହୋଇ ନତମସ୍ତକ ହୋଇଗଲେ। ତିନି ଜଣଙ୍କ ଗର୍ବ ଅହଙ୍କାର ଭାଙ୍ଗି ଯାଇଥିଲା। ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏଥି ନିମନ୍ତେ କ୍ଷମା ପ୍ରାର୍ଥନା କଲେ। ଏହିପରି ଭାବେ ଶ୍ରୀକୃଷ୍ଣ ନିଜର ପ୍ରିୟ ଭକ୍ତ ହନୁମାନଙ୍କ ଦ୍ୱାରା ସତ୍ୟଭାମା, ସୁଦର୍ଶନ ଓ ଗରୁଡ଼ଙ୍କ ଗର୍ବ ଭାଙ୍ଗିଥିଲେ।